ଅଛନ୍ତି। देखु आम आसीगल देखु फूल गच सब ना से भर गच मैंने डायबिटीज पे शुण तो मुझे कह डायबिटीज पे खाली गुड़मारे नुह पूरा पिपड़ी ये हूँ ये तीस सी पचास पचास तीस अशी आउ कौन जुआने डायबिटीज गोटे जिन मेथी जामकोली गुड़मारी हुईनिम निम पत्र रहा कौन ये जुआने फुल पनीर फुल ये जिन गुड़ा डायबिटीज खाई पारे सब गोटे काम करेंगे गोटे डबार गुले देते सब गुड़ा ने ना भल जो मैंने डायबिटीज सेट से खाली गोटे खाई हेनी मानते सेट से गोटे मेथी ने गोटे ढाबे एक गोटे ढाबे ये गुड़मारी गोटे ढाबे निम पत्र गोटे ढाबे चीरे गोटे ढाबे सब गुड़ा ढाई फेटे देवे डबार रखे सब दिन चमचे चमचे खाए मैं आप सब प्रडक्ट गुड़ा पाइल फोन नंबर फोन करदे पर्दा तो सब आसे मो शुर नंबर है 9268 58 दे खाली पेट सकाल उठे बड़ चमच ना छोटे आप खाते चमच गोटे ना चमचे जो ने बड़ चमच चमचे खाए गोल गोल उषुम सब खाली से जिन सब जमकोली मंजी कुंड मांडियावती मुल्तान माटी गुरुवारी आसिक पुआ गुरुवारी डायबिटीज गुरुवारी सज का आस देखिद डायबिटीज कौन खाए गुरुमारी चून डायबिटीज कौन यहाँ सुगा नाशक गुण ये कौन कौन अच्छी खाली खाओ ना कौन खाली खाओ ना मिस प्रकार जिन लिखाई थे एक दु तीन चार पांच सात आठ नौ दस एक बार सात आठ दस प्रकार खान डायबिटीज पूरा ग्राम एक चमच एक चमच जल सह पीब
ଦେଖିବା ଏଠୁ ନେବା ଚାରି ପାଞ୍ଚ ଖଣ୍ଡେ ନେଇଯା। ଏଇଟା ତ ଗୁରୁବାର ଏଇଟା ମିଶିଛି ପ୍ରସ୍ତୁତି ଜିନିଷ ଦେଖନ୍ତୁ। ତ ଦେଖନ୍ତୁ ଏଠି ସବୁ ଟ୍ରାକ୍ଟର ହେଙ୍ଗା ବିକା ହଉଛି, ଅଧିକ ଟ୍ରାକ୍ଟର ଜିନିଷ ଦେଖାହଉଛି, ଆଉ କିଛି ଦେଖାହଉନି। ମତେ ବୋରିଂ ଲାଗିଲାଣି ଏଠି ଆସିକି। ଏଠି ପିଲା ଖେଳିବା ପାଇଁ ଦେଖନ୍ତୁ ଖେଳନା ବି ପଡିଛି। ସେପଟେ ଦୋକାନ ବି ହେଇନି କାହିଁକି ନା ଆଜି ଫାଷ୍ଟ ଡେ। ମୁଁ କିଛି ଖାଇବିନି। ଏବେ ବି ସେଇ ଏକା ଜିନିଷ ଦେଖ, ଫଟୋ ପାଇଁ ଦେଖନ୍ତୁ ଇଏ ହେଇଛି କେତେ ସୁନ୍ଦର ଆସିଲା ଫଟୋ। ସବୁ ଅନୁକୂଳ ଜିନିଷ ଦେଖନ୍ତୁ, ଏଇଟା ଦେଖନ୍ତୁ ବଲାଙ୍ଗୀରର ସବୁ ବ୍ୟାଗ ଦେଖନ୍ତୁ, ବ୍ୟାଗ ବିକ୍ରି ହଉଛି ସବୁ କଟନ। ଦେଖନ୍ତୁ କେତେ ଭେରାଇଟି ପାମ୍ପଡ଼, ଦୁଇଟା ମିଶେଇକି ଶହେ ଦେଇଦେବ।
ନା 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 ମିଶେଇକି ନେବେ ଭଲ ଲାଗେ ଏଇଟା ଦୁଇ ଥାଏ ଏଇ ଦୁଇଟା ମିଶେଇକି ଥାଏ ତଳ ବନ୍ଧେ କହୁଛି ଷ୍ଟାଣ୍ଡ ନହେଲେ ଏଠାରେ ଉପସ୍ଥିତ ଆମର ଖୋର୍ଦ୍ଧାର ବିଧାୟକ ମହୋଦୟ ଯତୀନ୍ଦ୍ର ନାଥ ମିତ୍ର ମହୋଦୟ ଏବଂ ଆମର ଲଳଗଡ ବେଗୁନିଆର ବିଧାୟକ ରାଜେନ୍ଦ୍ର କୁମାର ସାହୁ ମହୋଦୟ ଏବଂ ଜଟଣୀ ବିଧାୟକ ମହୋଦୟ ସୁରେନ୍ଦ୍ର କୁମାର ସୁର ରାଉତରାୟ ମହୋଦୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ଜିଲ୍ଲା ପ୍ରଶାସନ ଏବଂ ଏକ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ଗଢିପାରିବେ ତେଣୁ ପାଇଁ ଏହିଭଳି ସୁନ୍ଦର ପ୍ରୟାସ ଆମ ଖୋର୍ଦ୍ଧା ମାଟିରେ ନିଶ୍ଚିତ ଭାବରେ ଆମ ପାଇଁ ଗୌରବର କଥା ଏହିଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଉନ୍ନତର ହେଉ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରୟାସ ଆର୍ଥିକ ଅବସ୍ଥାକୁ କିପରି ଭଲ କରିବା ତେଣୁ ସେ ରୋକୁଛନ୍ତି ଏବଂ ଆମ ଓଡ଼ିଶା ଏବଂ ରାଜ୍ୟ ଆହୁରି ଉନ୍ନତର ହେବ ଏତିକି କହି ଖୋର୍ଦ୍ଧା ମାଟିରେ ପୂର୍ଣ୍ଣିମା ଜଏନ କରିଥିଲେ ସେତେବେଳେ ଗୋଟେ ବଡ଼ ଲୋକ କଥା ଚାଲିଥିଲା ଲୋକମାନଙ୍କ ମୁହଁରେ ଶୁଣିବାରେ ସେ ଜଣେ ଏଇଟା ପାଣି ଟାଙ୍କି ସ୍ୱଚ୍ଛ ଭାରତ ବ୍ୟକ୍ତି ଶୌଚାଳୟ ଯିଏକି ଆମର ମୋଦି ଦେଇଥିଲେ ଆମର ଫେଭରେଟ ସୁର ରାଉତରାୟ ବର୍ତ୍ତମାନ ସ୍ପିଚ୍ ଦଉଛନ୍ତି ଦେଖିବ ପୁସ୍ତକ ମେଳା ବି ପଡିଛି କିନ୍ତୁ ଆତ୍ମଜୀବନୀ ଗୁଡା ମୋର ଏଇନା ପଢିବାକୁ ଇଚ୍ଛା ନାହିଁ ପୁସ୍ତକ ଗୁଡିକ ସବୁ ହଉ କିଛି ଏପଟେ ଦେଖନ୍ତୁ।